ଦେଖନ୍ତୁ ଏଇ ସଂକ୍ରାନ୍ତରେ ଆମର ହେଲ୍ଥ ସଚିବ କିଛି ଦିନ ପୂର୍ବେ ଚିଠି ଲେଖିଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ତାଙ୍କୁ ଭର୍ସନା କଲେ, କହିଲେ ଏ ଗୋଟେ ଆଲାର୍ମିଷ୍ଟ କଥା କହୁଛନ୍ତି ଏବଂ ସେମିତି କୌଣସି ପରିସ୍ଥିତି ନାହିଁ, ସମସ୍ତ ଜିନିଷ ଠିକ୍ଠାକ୍ରେ ଚାଲିଛି। ଯଦି ସମସ୍ତ ଜିନିଷ ଠିକ୍ଠାକ୍ରେ ଚାଲିଛି ଆଜି ଏ ପରିସ୍ଥିତି କାହିଁକି? ସେଇ କଥା ବି ସେଦିନ ମୁଁ କହୁଥିଲି କି ଯେତିକି ଆପଣ ଆମକୁ ଦେଇଛନ୍ତି ତାକୁ ନେଇକି ଆମେ ଗୋଟେ ପ୍ଲାନ୍ ପ୍ରୋଗ୍ରାମ୍ ତିଆରି କରୁଥିଲୁ କି ଦିନକୁ ଏତିକି ଲୋକ ଲକ୍ଷେ ଲୋକଙ୍କୁ ଦେବୁ ବା ଏତିକି ହଜାର ଲୋକଙ୍କୁ ଦେବୁ। ସେଇ ପ୍ଲାନ୍ଟା ଯେତେବେଳେ ଟିକା ଅଭାବ ଦେଖିବା ଆରମ୍ଭ ହେଲା ସେ ପ୍ଲାନ୍ଟା ମାଡ଼ ଖାଇବା ଦେଖାଗଲା, ଯେଉଁଥିପାଇଁ ହେଲ୍ଥ ସଚିବ ସେତେବେଳେ ଚିଠି ଲେଖିଥିଲେ। ଆଜି ତାଙ୍କ କଥାଟା ସତ ପ୍ରମାଣ ହୋଇଗଲା। ଯେତେବେଳେ ସେକେଣ୍ଡ ୱେଭ୍ ଆସିଲା ଏବଂ ଇଆଡ଼େ ସରକାର କହିଲେଣି କି 18ରୁ 45 ମଧ୍ୟ ଦିଆଯିବ, ସେ ପରିମାଣରେ କେନ୍ଦ୍ର ସରକାର ଟିକା ଯୋଗାଇଲେ ତ, ଏବଂ ତାକୁ ମଧ୍ୟ ବୃକ୍ଷେପ କରିକି ଆମ ସରକାର ନବୀନ ପଟ୍ଟନାୟକ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପଦେ ଆଗକୁ ଚାଲିଲେ କି କ'ଣ ନା ଆମେ ଏହାକୁ ଫ୍ରିରେ ଦେବୁ, ଦରକାର ପଡ଼ିଲେ ରାଜ୍ୟ ସରକାର ନିଜେ କିଣିବେ, ମଧ୍ୟ ଆମେ ଅର୍ଡ଼ର ମଧ୍ୟ ଦେଇଛୁ। ବର୍ତ୍ତମାନ ପ୍ରଡ଼କ୍ସନଟା ତ ରାଜ୍ୟ ସରକାରଙ୍କ ହାତ ରହୁନି, ଆଇଦର ସିରମ ଇଣ୍ଡିଆ ଦେବ କୋଭିଶିଲ୍ଡ ନା ତ ବାୟୋଟେକ୍ ହାଇଦ୍ରାବାଦ ଦେବ କୋଭ୍ୟାକ୍ସିନ୍, ଇଏ ଦୁଇଟା ଅଛି। ସ୍ପୁଟନିକ୍ ଯେଉଁଟା କେନ୍ଦ୍ର ସରକାର କହୁଛନ୍ତି ସେଇଟା ପହଞ୍ଚିବା ପାଖକୁ ମେ ଶେଷ ହେବ ଯାହା ଗଣମାଧ୍ୟମ ପ୍ରକାଶିତ, ତେଣୁ ନିଶ୍ଚିନ୍ତ ଭାବରେ ମଝିରେ ଗୋଟେ ଲଲ୍ ପିରିୟଡ୍ ଅଛି 20-22 ଦିନର ଯାହାଦ୍ୱାରା କି ଭ୍ୟାକ୍ସିନ୍ ସର୍ଟେଜ୍ ହେବାର ସମ୍ଭାବନା ବହୁତ ଅଛି। ତାକୁ କିଭଳି ଭାବରେ କେନ୍ଦ୍ର ସରକାର ମ୍ୟାନେଜ୍ କରୁଛନ୍ତି ଏବଂ ସବୁ ରାଜ୍ୟ ସରକାରକୁ ଦେଉଛନ୍ତି ସେଇଟା ଦେଖିବାକୁ ବାକି ଅଛି। ତେଣୁକରି ଯେଉଁ କଥାଟା ଅତୀତରେ ମଧ୍ୟ ଉଠିଥିଲା ରାଜ୍ୟ ସରକାର ତରଫରୁ ଉଠା ହୋଇଥିଲା ସେଇଟା ଆଜି ଭ୍ୟାଲିଡେଟ୍ ହୋଇଗଲା। ତ ସେତେବେଳେ ଯେଉଁମାନେ ଫାଙ୍କାୟତି କରୁଥିଲେ ସେ ଜାଣିବା ଦରକାର କି କୋଭିଡ଼୍ଟାକୁ ଆଜିକାଲି ପାଇଁ ଚିନ୍ତା କରାଯାଏନି, ଭବିଷ୍ୟତ ପାଇଁ ଚିନ୍ତା କରାଯାଏ ବା ଗୋଟେ ଦୀର୍ଘମିଆଦୀ ପିରିୟଡ୍ ପାଇଁ ଚିନ୍ତା କରାଯାଏ। ତ ରାଜ୍ୟ ସରକାରର ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ପ୍ଲାନିଂଟା କରୁଥିଲା କିଛି ଭୁଲ କରୁନଥିଲା ବୋଲି ପ୍ରମାଣିତ ହେଲା।